ଏସ୍ଆଇଆର୍ ତ୍ରୁଟି ଅଭିଯୋଗ କରି ପୁଣି ଥରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛି ବିଜୁ ଜନତା ଦଳର ପ୍ରତିନିଧି ଦଳ। ଏହି ପ୍ରକ୍ରିୟାକୁ ଏହାର ନିର୍ଦ୍ଧାରିତ କ୍ୟାଲେଣ୍ଡର ଅନୁସାରେ କାର୍ଯ୍ୟକ୍ରମ ହେଉନଥିବା ବିଜେଡି ଅଭିଯୋଗ କରିଛି। ପୂର୍ବରୁ ଏ ଦିଗରେ ସିଇଓଙ୍କୁ ସମୟ ମଗାଯାଇଥିଲା। ସଠିକ୍ ଭାବେ ଟ୍ରେନିଂ ହୋଇନି କି ଅତିରିକ୍ତ ବୁଥରେ ସରକାରୀ ବିଏଲ୍ଓ ଠିକ୍ ଭାବରେ କାମ କରିନାହାନ୍ତି। ଜୟପୁର ଓ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଉଦାହରଣ ଦେଇ ଏହି ଅଭିଯୋଗ କରିଛି ବିଜେଡି। 2025 ମସିହା ଭୋଟର ଲିଷ୍ଟରେ 3 କୋଟି 40 ଲକ୍ଷ ଥିଲେ, ହେଲେ ଏହାକୁ 3 କୋଟି 20 ଲକ୍ଷ କହିଥିଲେ ନିର୍ବାଚନ କମିଶନ। ଏହାର କାରଣ ଏବଂ କ୍ଷେତ୍ରୀୟ ସ୍ତରରେ ବିଏଲ୍ଓଙ୍କ ପାଖରେ ତଥ୍ୟ ଦେଲେ ଏସ୍ଆଇଆର୍ କାର୍ଯ୍ୟକ୍ରମ ହୋଇପାରିବ ବୋଲି ବିଜେଡି ପକ୍ଷରୁ ସିଇଓଙ୍କୁ ଅବଗତ କରାଯାଇଛି। ଏସ୍ଆଇଆର୍ ପ୍ରୋସେସ୍ ସମ୍ପର୍କରେ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି ଏବଂ ଯେଉଁ କ୍ୟାଲେଣ୍ଡର ସବୁ ଦିଆଯାଇଛି, ସେ ସମ୍ପର୍କରେ ଯେଉଁଠି ଠିକଣା ଭାବରେ ହେଉନାହିଁ ଏବଂ ଅସଙ୍ଗତି ଅଛି, ଆମେ ବିଜୁ ଜନତା ଦଳ ତରଫରୁ ଆମେ ଭେଟି ଆଲୋଚନା କଲୁ ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସାଙ୍ଗରେ ଏବଂ ତାଙ୍କ ଟିମ୍ ସାଙ୍ଗରେ। ଦେଖାଯାଉଛି ଯେ ଯେତିକି ବାରମ୍ବାର ମିଟିଂ ହେଉଛି, କିନ୍ତୁ ଟ୍ରେନିଂ ଟ୍ୟୁନିଂ ହେଲେ ବି ତଳ ସ୍ତରରେ ତା ରୂପାୟିତ ହେଉନି, ଯେଉଁଟାକି କ୍ଷେତ୍ରୀୟ ଅଭିଯୋଗ ଗୁଡ଼ିକ ତାଙ୍କ ପାଖରେ ଉଦାହରଣ ସହିତ ଉପସ୍ଥାପିତ କରାଯାଇଥିଲା। ଏବଂ ଯେଉଁଭଳି ଏବଂ ଆଡ଼ିସନାଲ୍ ବୁଥ୍ ଯେଉଁଗୁଡ଼ିକ ହେଉଛି, ସେ ବୁଥ୍ରେ ତାକୁ ଏଯାଏଁ ସେମାନେ ତାର ଦାୟିତ୍ୱ ଯେଉଁମାନେ ଅଛନ୍ତି, ଯେଉଁ ସରକାରୀ ଭାବରେ ବିଏଲ୍ଓ ଯେଉଁମାନେ ରହିବା କଥା, ସେମାନେ ଠିକ୍ ଭାବରେ କାର୍ଯ୍ୟକ୍ରମକୁ ସବୁ କ୍ଷେତ୍ରରେ ସବୁ ଜାଗାରେ କରିନାହାନ୍ତି। 3 କୋଟି 40 ଲକ୍ଷ ଏବଂ ଆମ 15 ମିଟିଂରେ ଯେଉଁଟାକି 3 କୋଟି 33 ଏବଂ ଧରିକିରି ଆମେ 27 ଲକ୍ଷ ଡିଲିସନ୍ ହେଇଥିଲା ବୋଲି ଦଳ ତରଫରୁ କୁହାଯାଇଥିଲା। 20 ଲକ୍ଷ ବୋଲି ନିର୍ବାଚନ ଇଏ କରିଥିଲେ ଅଧିକାରୀ ସେ। ତେଣୁ ଆମେ ଏ ଡିଲିସନ୍ର କାରଣ ଏବଂ ଯେଉଁଗୁଡ଼ିକ ହେଇଛି ଏବଂ କ୍ଷେତ୍ରୀୟ ସ୍ତରରେ ତା କିଭଳି ଭାବରେ ଆମର ପିଏଲ୍ଏ ବିଏଲ୍ଏ ମାନଙ୍କ ପାଖରେ ଉପଲବ୍ଧ ହେଲେ ଯେଉଁମାନେ ଭୋଟର ସେମାନେ ଜାଣିପାରିବେ ଏବଂ ତାକୁ ସେଇଥିପାଇଁ ଆମେ ମେମୋରାଣ୍ଡମ୍ ଏବଂ ଆଲୋଚନାରେ ମଧ୍ୟ ଉପସ୍ଥାପିତ କରିଥିଲୁ।